ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ଆଲୋଚନାର ଶୀର୍ଷକ "ନିର୍ଜନ ବେଳର ସାଥୀ ଯୁବ ସମାଜକୁ ନଷ୍ଟ ନ କରୁ ମଦ ଆଉ ପ୍ରୀତି"। ମଦ ପ୍ରୀତିରେ ଆଜି ଯୁବ ସମାଜ ମତୁଆଲ। କିଭଳି ଭାବରେ ନିଜକୁ ନଷ୍ଟ କରିବାକୁ ନେଉଛନ୍ତି ବାହାନା ନେଇ, ବିଭିନ୍ନ କଥା କହି, ସେ ବିଷୟରେ ଆଜି ଆମେ ଆପଣମାନଙ୍କୁ ଏହି ପ୍ରମାଣ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଅନେକ ସମୟରେ ଅନେକ ଯୁବକ ନିଜକୁ ବିଭିନ୍ନ ବାହାନା ଦେଇ ମଦର ଆଶ୍ରୟ ନେଇଥାନ୍ତି। ହୁଏତ ଦୁଷ୍ଟ ଖଳ ବନ୍ଧୁମାନଙ୍କ ସହଯୋଗରେ ହେଉ ବା କୌଣସି ଏକ ବାହାନାରେ ପ୍ରେମିକାର ପ୍ରତାରଣା କଥା ହେଉ ବା ପ୍ରେମିକା ଛାଡ଼ିଦେବାର ବାହାନାରେ ମଦ ପିଇବା ତାର ଏକ ପ୍ରାସଙ୍ଗିକତା ବୋଲି ସେ ମନେ କରନ୍ତି। କିନ୍ତୁ ବାସ୍ତବରେ ମଦ ଏକ ପ୍ରାସଙ୍ଗିକତା ନୁହେଁ। କୌଣସି କର୍ମ କ୍ଷେତ୍ରରେ କର୍ମର ପ୍ରେସରରେ ହେଉ ବା ବର୍ଡନ ନେଉଥିବା, ବୋଝ ନେଉଥିବା କଥା କହି ମଦକୁ ଆଶ୍ରା କରି ବଞ୍ଚୁଥିବା ଲୋକମାନେ କେବଳ ବାହାନା ମାତ୍ର ବୋଲି ଅନୁଭବ କରିବା କଥା। ମଦ ଏକ ସାଥୀ, ସେ କଥା ଭୁଲିବା କଥା। ମଦକୁ ନେଇ ସାରା ଜୀବନ ବଞ୍ଚିବା ସହଜ ନୁହେଁ। ମଦ ଯେ କିଭଳି ଭାବରେ ସମାଜକୁ ଅଧୋଗତି ଆଡ଼କୁ ଟାଣୁଛି, ତାହା ଆପଣମାନେ ସମସ୍ତେ ଜାଣନ୍ତି। ଯୁବ ସମାଜ ନିଜକୁ ଏକ ସୁଦୀର୍ଘ ଯାତ୍ରାରେ ଚାଲିବା ପାଇଁ ହେଲେ ତାହାର ବିଭିନ୍ନ ଦିଗ ରହିଛି। ଯଦି ସେ ତା ଠିକ୍ ସମୟରେ ମଦ ଆଡ଼କୁ ଆଶ୍ରିତ ହୁଏ, କର୍ମ ସଂସ୍ଥାର ସଂସ୍ଥାନ ନ ପାଇ ସେ ମଦର ଆଶ୍ରୟ ନେଇ ନିଜର ବୋଝକୁ ସମ୍ଭାଳିବା କଥା କହି ମଦକୁ ତାର ସାଥୀ କରେ, ତେବେ କେବଳ ତା ଜୀବନ ଦୁଃଖମୟ ହିଁ ହୁଏ। ଆଜି ପର୍ଯ୍ୟନ୍ତ କେଉଁ ପରିସଂଖ୍ୟାନ ଥିବ, ତାହା କହିବା ବାହୁଲ୍ୟ ମାତ୍ର ଯେ ଏକ ପରିସଂଖ୍ୟାନ କହିପାରିବ ନାହିଁ ଯେ ମଦ ପିଇ କେତେ ଲୋକ ବଡ଼ ମଣିଷ ହୋଇଛନ୍ତି ବା ବହୁତ ଆଗକୁ ଯାଇଛନ୍ତି। ହୁଏତ ମତେ ଏଥିପାଇଁ କହିପାରନ୍ତି ଯେ ମଦ ବିରୋଧୀ କଥା କହି କେବଳ ନିଜର ବାହାସ୍ଫୋଟ ମାରିବା କଥା। ବାସ୍ତବରେ ପରିଲକ୍ଷିତ ହେଉଥିବା ବିଭିନ୍ନ ଯୁବ ସମାଜର ଅଧୋଗତି, ପରିବାରର ବିଶୃଙ୍ଖଳା ହେଉ ବା ବାପା ମାଙ୍କ ମଧ୍ୟରେ ବିଶୃଙ୍ଖଳା ହେଉ, ଏହା କେବଳ ମଦ ମାଧ୍ୟମରେ ହିଁ ହେଉଛି। ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ, ସବୁ ଜାଗାରେ ମଦକୁ ନେଇ ଯେଉଁ ବ୍ୟଭିଚାର, ବିଭିନ୍ନ କାର୍ଯ୍ୟକ୍ରମ ମାନ ଦେଖାଦେଉଛି, ଅଶ୍ଳୀଳ କାର୍ଯ୍ୟକ୍ରମ ବା ଅନୈତିକ କାର୍ଯ୍ୟକଳାପ ମାନ ଆମେ ଦେଖୁଛେ, ତାହା ମଦ ବା ନିଶାର ଆଶ୍ରୟରେ ହେଉଛି। ନିଶା ଯେ ଏକ ଭଲ ମାଧ୍ୟମ, ତାହା ନୁହେଁ। ନିଜ ଭିତରେ କନଫିଡେନ୍ସ ବା ନିଜର କରିବାର ଶକ୍ତି ନଥିବା ବେଳେ ନିଜକୁ ଏକ ନିମ୍ନ ସ୍ତରର ଚିନ୍ତାଧାରାକୁ ଆଣିବା ପାଇଁ ବା ନିଜ ମୁଣ୍ଡରୁ ବୋଝରେ ହାଲକା ନିଶାଗ୍ରସ୍ତ ହୋଇ ନିଜକୁ ଦୂରେଇ ରଖିବା ପାଇଁ ହେଉ, ସେ କେବଳ ମଦର ଆଶ୍ରୟ ହିଁ ନିଅନ୍ତି। ମଦ ହଉ, ଗୁଟକା ହଉ, ସିଗାରେଟ ହେଉ, ଯେଉଁ ସବୁ ଜିନିଷ ଆମେ ସେବନ କରୁଛେ, ତା ଫଳରେ ଭାରତବର୍ଷରେ 80% କ୍ୟାନ୍ସର କେବଳ ନିଶାଦ୍ରବ୍ୟ ଯୋଗୁଁ ହିଁ ହେଉଛି। ତେଣୁ ଯୁବ ସମାଜ ନିଜକୁ ସଜାଡ଼ିବା ଦରକାର। ଯୁବ ସମାଜ ନିଜକୁ ଏକ ଶାଳୀନତା, ଏକ ନିର୍ଦ୍ଦିଷ୍ଟ ଦିଗରେ ଯିବା ଦରକାର, ଯେଉଁ ଦିଗ ତାର ନିଶାଗ୍ରସ୍ତ ଆଉ ନିର୍ଜନ ବେଳର ସାଥୀ ଭାବି ତାକୁ ଆପଣେଇବା ନିହାତି ବା ଏକାନ୍ତ ଆବଶ୍ୟକ ବୋଲି ମନେ ନ କରିବା ଉଚିତ। ତେଣୁ ସମସ୍ତେ ନିଜକୁ ସଂଯମତା ଭିତରେ ରଖି ସମାଜର ଦିଗରେ ଆଗକୁ ନେବା ପାଇଁ, ସମାଜର ଏକ ପ୍ରତିକୂଳ ସ୍ରୋତରେ ଯିବା ପାଇଁ ପ୍ରଚେଷ୍ଟା କରିବା ଏକାନ୍ତ ଆବଶ୍ୟକ ବୋଲି ଆମେ ମନେ କରୁ। ଧନ୍ୟବାଦ।